ଆଜି ଆପଣମାନଙ୍କ ସହିତ ଚିଜ୍ ଅମଲେଟ୍ର ରେସିପି ସେୟାର କରିବାକୁ ଯାଉଛି। ଆପଣମାନେ ଏହି ରେସିପିକୁ ଥରେ ଟ୍ରାଏ କରନ୍ତୁ। କେମିତି ଲାଗିଲା, ମୋତେ କମେଣ୍ଟସ୍ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ହ୍ୟାଲୋ ଏଭ୍ରିୱାନ୍, ମୁଁ ପ୍ରିୟଙ୍କା, I mean ରାନ୍ଧନା ରୁଚି ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଭିଡ଼ିଓ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଜିର ରେସିପି ହେଉଛି ଚିଜ୍ ଅମଲେଟ୍। ପ୍ରଥମେ ଅଣ୍ଡାକୁ ଭାଙ୍ଗିଦେବା, ଭଲସେ ମିକ୍ସ କରିନେବା। ସେଥିରେ ସ୍ୱାଦ ଅନୁସାରେ ଲୁଣ, ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଧନିଆ ପତ୍ର ପକାଇକି ଭଲ ଭାବରେ ଫେଣ୍ଟି ନିଅନ୍ତୁ। ଏବେ କଢ଼େଇରେ ଗୋଟେ ଚାମଚ ସୋରିଷ ତେଲ ଗରମ କରନ୍ତୁ। ଗୋଟେ ଚାମଚ ଜିରା ପକାନ୍ତୁ। ସେଥିରେ ପିଆଜ, କ୍ୟାପ୍ସିକମ୍, ଟମାଟୋ, ସ୍ୱାଦ ଅନୁସାରେ ଲୁଣ ପକାଇକି 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନିଅନ୍ତୁ। ଏବେ ରଖିଥିବା ଅଣ୍ଡା ମିଶ୍ରଣରେ ଭାଜିକି ରଖିଥିବା ମସଲା ସବୁକୁ ମିଶାଇକି ଫେଣ୍ଟି ନିଅନ୍ତୁ। ତାୱାରେ ତେଲ ଗରମ କରିକି ରଖିଥିବା ଅଣ୍ଡା ମିଶ୍ରଣକୁ ପକାନ୍ତୁ। ଆରପଟ ସାଇଡ଼କୁ ଓଲଟେଇ ନେବା। ଏବେ ସେଥିରେ ଗୋଟେ ଚିଜ୍ ସ୍ଲାଇସ୍ ରଖିବା। ଅମଲେଟ୍କୁ ଫୋଲ୍ଡ କରିନେବା। ଦୁଇ ପଟ ସାଇଡ଼୍ ଭଲ ଭାବରେ ସେକି ନେବା। ଏବେ ଆମର ଅଣ୍ଡା ଅମଲେଟ୍ ପ୍ରସ୍ତୁତ ହେଇଗଲାଣି। ଗୋଟେ ପ୍ଲେଟ୍କୁ କାଢ଼ି ନିଅନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଚ୍ୟାନେଲର ସପୋର୍ଟ ପାଇଁ ସବସ୍କ୍ରାଇବ୍ କରନ୍ତୁ। Thank you.